ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି ଆମର ଏକ ନୂତନ ଅଧ୍ୟାୟରେ। ଆଜି ଆମେ ପଢ଼ିବା ଗଣିତ ବହିର ଆଉ ଏକ ଅଧ୍ୟାୟ, ନିକଟତମ 10, ଶହ ଏବଂ ହଜାର। ମୁଁ ଆଶା କରୁଛି ତୁମେମାନେ ପ୍ରଥମ ଭିଡ଼ିଓଟିକୁ ଦେଖିଥିବ ଏବଂ ଭଲ ଭାବରେ ବୁଝିପାରିଥିବ। ଏବେ ଆମେ ଏଇଟା ଆମର ସେକେଣ୍ଡ ଭିଡ଼ିଓ ଗଣିତରେ, ପଞ୍ଚମ ଶ୍ରେଣୀ ଗଣିତ। ଆଚ୍ଛା, ଦେଖିବା କ'ଣ ଆମକୁ ଦେଇଛି ସିଏ। ଠେକୁଆଟି ଭୋକିଲା ଅଛି। ତଳଚିତ୍ରରେ ଏହାର ଅବସ୍ଥାନ ଦିଆଯାଇଛି। ଏହା ପାଇଁ ଖାଦ୍ୟ 2ଟି ସ୍ଥାନରେ ଅଛି। ଠେକୁଆକୁ ଖାଦ୍ୟ ପାଖରେ ପହଞ୍ଚିବା ପାଇଁ ସାହାଯ୍ୟ କର। ଆଚ୍ଛା, ଦେଖିଲ ପିଲାମାନେ, ଠେକୁଆଟି କେଉଁଠି ଅଛି? ଠେକୁଆଟି 2346ରେ ଅଛି। ଆମେ ଦେଖିବା କେଉଁଠି ଅଛି ଠେକୁଆଟି। ଏଇଠି ଅଛି, 2346ରେ ଅଛି। ତାର ଖାଦ୍ୟ ନିକଟତମ ଦଶକ ସ୍ଥାନରେ ଅଛି। ତାହେଲେ 2346ର ନିକଟତମ 10 ଆମେ କେମିତି ପାଇବା? ନିକଟତମ 10 ମାନେ ଆମେ ଏକକ, ଦଶକ ଦୁଇଟି ସଂଖ୍ୟାକୁ ନେବା। ଆଚ୍ଛା, 46ର ନିକଟତମ ଦଶକ ପାଇବା ପାଇଁ ହେଲେ ଆମକୁ 46ରୁ ଫାଷ୍ଟ ଏବେ 6କୁ ବିୟୋଗ କରିବା ପାଇଁ ପଡ଼ିବ। 6 ବିୟୋଗ କଲେ ଆମେ କେତେ ପାଇବା? 40 ପାଇବା। ବା ଆମେ କ'ଣ କରିବା? ଏଇଥିରେ ଆମେ ଆଉ 4 ମିଶାଇ ଦେବା, ତାହେଲେ ଆମେ କେତେ ପାଇବା? 50 ପାଇବା। ତାହେଲେ 6 ଆମେ ବିୟୋଗ କଲେ 40 ପାଇଲେ, 4 ଯୋଗ କଲେ ଆମେ 50 ପାଇଲେ। ତାହେଲେ ଆମେ କେଉଁ ସଂଖ୍ୟାଟା ତା'ର ନିକଟତମ? ଯେହେତୁ 4ଟା ହେଉଛି କମ୍ ସଂଖ୍ୟା, ତାହେଲେ ସେଇଟା ହେଉଛି 2350 ହେବ ତାହାର ନିକଟତମ ସଂଖ୍ୟା। ତେଣୁ ସେ ଠେକୁଆଟି ଏଇଠି ପହଞ୍ଚିବ, ତା ଖାଦ୍ୟ ପାଇଁ 2350 ସ୍ଥାନରେ ପହଞ୍ଚିବ। କାହିଁକି? ସେ 4ଥର ଡିଆଁ ମାରିଲେ ଏଠି ପହଞ୍ଚିଯିବ। ଯଦି ଏଠି ପଛକୁ 6 ଥର ଡିଆଁ ମାରିବ, ଯାଇକି 2340 ପାଖରେ ପହଞ୍ଚିବ। କିନ୍ତୁ ଆମକୁ କ'ଣ ଦରକାର? ସାନ ସଂଖ୍ୟାଟି ଦରକାର। ତେଣୁ ତାର ନିକଟତମ ସାନ ସଂଖ୍ୟା, ଦଶକ ସାନ ସଂଖ୍ୟାଟି କେଉଁଟା ହେବ? 2350। ଆଶା କରୁଛି ପିଲାମାନେ ଭଲ ଭାବରେ ବୁଝିପାରିଥିବ। ତାପରେ ଆମେ ନେକ୍ସଟ ଦେଖିବା। ଠେକୁଆଟି 2346 ସ୍ଥାନରେ ଅଛି। କେଉଁଠି ଅଛି? 2346 ସ୍ଥାନରେ ଅଛି। ତାର ଖାଦ୍ୟ ନିକଟତମ ଶତକ ଘରେ ଅଛି। ଶତକ ଘର ମାନେ ଆମେ ନେବା 3ଟି ସଂଖ୍ୟା, ଏକକ, ଦଶକ, ଶତକ, 3ଟି ସଂଖ୍ୟା। ଠିକ୍ ଅଛି। 346 ଶତକ ମାନେ ଆମେ କ'ଣ କରିବା? ଏଇଠି ଆମେ 46କୁ ଫାଷ୍ଟ ବିୟୋଗ କରିଦେବା। 46କୁ ବିୟୋଗ କରିଦେଲେ ଏଇଟା କେତେ ହେବ? 2300 ହେଇଯିବ। ତାପରେ ଆମେ ଏଥିରେ କିଛି ମିଶାଇବା, ଯେମିତି ଆମେ 2400 ପାଖକୁ ପହଞ୍ଚି ପାରିବା। ତାହେଲେ ଆମକୁ ଏଠି କେତେ ମିଶାଇବା ପାଇଁ ପଡ଼ିବ? 54 ମିଶାଇଲେ ଆମେ ପାଇଯିବା ଏଠି 2400। ତାହେଲେ ଏଠି 54 ଥର ସିଏ ଗଲେ ଯାଇକି 2400ରେ ପହଞ୍ଚିବ। ଏପଟେ 46 ଥର ଗଲେ ସେ 2300ରେ ପହଞ୍ଚିବ। ତେଣୁ ଆମ ପାଖରେ ନିକଟତମ ସଂଖ୍ୟାଟା କେଉଁଟା ହେବ? 46 ଥର ହେଲା। ତାହେଲେ ସିଏ ଆମର କେଉଁଠିକି ଯିବ? 2300 ପାଖକୁ ଯିବ। ଠେକୁଆଟି ଦୌଡ଼ି ଦୌଡ଼ି ଯିବ। କେତେ ଥର ଡିଆଁ ମାରିବ ସିଏ? 46 ଥର ଡିଆଁ ମାରିକି 2300 ପାଖରେ ପହଞ୍ଚିବ। ବୁଝିହେଲା ପିଲାମାନେ? ତାହେଲେ 2346ର 2300 ହେଉଛି ନିକଟତମ ଶତକ। ଏଠି ଆମର ଉତ୍ତର ତାହେଲେ କ'ଣ ହେବ? ସେ କେଉଁଠିକି ଆସିବ? 2300 ପାଖକୁ ଆସିବ। 2300 ପାଖ ପାଖଟା ହେଉଛି ତା'ର ନିକଟତମ ଦଶକ। ଏହାକୁ ସିଏ 46 ଥର ଡିଆଁ ମାରିକି 2300 ପାଖରେ ପହଞ୍ଚିବ। ବୁଝିହେଲା ପିଲାମାନେ? 2346 ଥର ସିଏ ପଛକୁ ଆସିବ। ହେଲା, ମାନେ ପଛକୁ ଆସିବ କେତେ ଥର? 46 ଥର ସେ ଡିଆଁ ମାରି ମାରି ପଛକୁ ଆସିଲେ ଯାଇକି ସେ 2300ରେ ପହଞ୍ଚିବ। ବୁଝିହେଲା? ତାପରେ ଆମେ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଠେକୁଆଟି 2346 ସ୍ଥାନରେ ଅଛି। ତାପରେ କ'ଣ ହେଇଛି? ତାର ଖାଦ୍ୟ ପଡ଼ୋଶୀ ହଜାର ଘରେ ଅଛି। ହଜାର ଘରେ ଦେଖ, ଏଠି 2000 ଘରେ ଗୋଟେ ଖାଦ୍ୟ ଅଛି, 3000 ଘରେ ଗୋଟେ ଖାଦ୍ୟ ଅଛି। କେଉଁ ଜାଗାରେ ସିଏ ଅଛି? 2346 ଘରେ ଅଛି। ଆଚ୍ଛା, 2346ରୁ 2000 ବେଶୀ ପାଖ ନା ଆମର କେତେ? 3000 ବେଶୀ ପାଖ। ଆମେ ଏବେ କ'ଣ କରିବା? ହିସାବ କରିବା। 2346 ଅଛି, ଆଉ ତାକୁ ବିୟୋଗ କରିଦେବା 2000, ତାହେଲେ କେତେ ହେବ? 346 ହେବ। ଆଉ ଯଦି ଆମେ 2346ରୁ 3000 ପାଖରେ ପହଞ୍ଚିବା, ତାହେଲେ ଆମକୁ କେତେ ଯୋଗ କରିବା ପାଇଁ ପଡ଼ିବ? ତୁମେ କ'ଣ କରିବ? 3000ରୁ ବିୟୋଗ କରିଦେବ 2346। ଦେଖିବା କେତେ ବାହାରୁଛି। 10ରୁ 6 ଗଲେ 4, ଏଠି ଅଛି 9, 9ରୁ 4 ଗଲେ 5। ଏଠି ଆମର ଅଛି 10, 10ରୁ 3 ଗଲେ ଆମର 7। ଏଠି ରହିଲା ଆମର 754। ତାହେଲେ ଆମେ କେଉଁଟା କମ୍ ସଂଖ୍ୟା ପାଇଲେ? ଆମେ ପାଇଲେ ଏଇଟା 346ଟା। ତାହେଲେ ସେ କେଉଁଠିକି ଆସିବ? 346 ଥର ଡେଇଁବ। ହେଲା, ସେ 346 ଥର ଡେଇଁବ, କେଉଁ ଜାଗାରେ ଆସିକି ପହଞ୍ଚିବ? 2000 ପାଖରେ ଆସିକି ପହଞ୍ଚିବ। ବୁଝିପାରିଲ ପିଲାମାନେ? 2000 ପାଖକୁ ଆସିବ ସିଏ। 346 ଥର ଡେଇଁକି କେଉଁଠି ପହଞ୍ଚିବ? 2000 ପାଖରେ ପହଞ୍ଚିବ। ଏଇଟା ହେଉଛି ତା'ର ଉତ୍ତର। ତାପରେ ଦେଖିବା ଆମର ଆଉ କିଛି ସଂଖ୍ୟା ଆମକୁ ଏଠି ସେ ଦେଇଛି। କ'ଣ ଦେଇଛି? 3176। ଆଚ୍ଛା କହିଲ, 3176ର ନିକଟତମ ଦଶ। ଦଶ ମାନେ ଆମେ ଦୁଇଟା ସଂଖ୍ୟାକୁ ନେବା, ଏକକ ଘର ଆଉ ଦଶକ ଘର। 76ର ନିକଟତମ ଦଶ, ଏକ ତ ଆମର କ'ଣ ହେଇପାରେ? 80 ହେଇପାରେ। 76ରୁ ଅଧିକ ନେବା 80, ବା 76ରୁ କମ୍ କିଏ ହେବ? 70। ଆଚ୍ଛା, 76ରେ କେତେ ଯୋଗ କଲେ ଆମେ 80 ପାଇବା? ଆମେ 4 ଯୋଗ କଲେ 80 ପାଇବା। ହେଲା, ଆଉ 76ରେ ଆମେ କେତେ ବିୟୋଗ କଲେ 70 ପାଇବା? 6 ବିୟୋଗ କଲେ 70 ପାଇବା। ତାହେଲେ 4 କମ୍ ନା 6 କମ୍? ଆମ ପାଖରେ ଆମେ ଜାଣିପାରୁଛୁ 4 ସଂଖ୍ୟାଟି ହେଉଛି କମ୍। ତାହେଲେ ହେଇଯିବ ଆମର 80। ତାହେଲେ ଏଇଠି ଉତ୍ତର କେତେ ହେବ? 3 1 8 0। ଏଇଟା ହେଉଛି ତା'ର ନିକଟତମ ଦଶକ ଘର ସଂଖ୍ୟା। ବୁଝିହେଲା ପିଲାମାନେ? 3180, ଏଇଟା ହେଉଛି ତା'ର ନିକଟତମ ଦଶକ ସ୍ଥାନର ସଂଖ୍ୟା। ତାପରେ ନିକଟତମ ଶହ ସ୍ଥାନର ସଂଖ୍ୟା କେତେ ହେବ ଦେଖିବା। ଆମ ପାଖରେ କେତେ ସଂଖ୍ୟାଟି ଅଛି? 3176। ନିକଟତମ ଶହ ମାନେ ଆମେ କେତୋଟି ସଂଖ୍ୟା ନେବା? ଆମେ 3ଟି ସଂଖ୍ୟା ନେବା। 3ଟି ସଂଖ୍ୟା ମାନେ 176 ଅଛି, ଏହାର ପଛକୁ ଗଲେ ଆମେ 3 ଅଙ୍କ ବିଶିଷ୍ଟ ଏକ ତ 100 ପାଇବା, ନହେଲେ ତା'ର ଆଗକୁ ଗଲେ ଆମେ 200 ପାଇବା। ଆଚ୍ଛା କହିଲ ପିଲାମାନେ, 176ରୁ ଆମେ 100 ବିୟୋଗ କଲେ କେତେ ପାଇବା? 76 ପାଇବା। ଯଦି ଆମେ 200ରୁ 176କୁ ବିୟୋଗ କରୁଛେ, ଏମିତି ପୁରା ବିୟୋଗ କରିଦେବ। 10ରୁ 6 ଗଲେ କେତେ ହେବ? 4। ଏଠି ଅଛି ଆମ ପାଖରେ 9, 9ରୁ 7 ଗଲେ 2। ତାହେଲେ ଏଇଟା ହେଲା 24। ତାହେଲେ କହିଲ ଦେଖିବା, 24 ପାଖ ହେବ ନା 76? ନିଶ୍ଚିତ ଭାବରେ 24। ତାହେଲେ ଆମେ ଏଠି ସଂଖ୍ୟାଟି, ନିକଟତମ ଶହ ସଂଖ୍ୟାଟି ଆମେ କେତେ ଲେଖିବା? 3 2 0 0, ମାନେ 3200। ଏଇଟା ହେଲା ତା'ର ନିକଟତମ ଶହ ଘର ସଂଖ୍ୟା। କାହାର? 3176ର। କାହିଁକିନା ଆମେ 24 ଆଗକୁ ଗଲେ ଏଇଟାକୁ ପାଇଯିବା, କିନ୍ତୁ 76 ପଛକୁ ଗଲେ ଯାଇକି ଆମେ 3100 ପାଇବା, କିନ୍ତୁ ସେଇ ସଂଖ୍ୟାଟି ହେବ ନାହିଁ। ତେଣୁ ଏଇଟା ହେବ 3200। ତାପରେ ଆମେ ଦେଖିବା ନିକଟତମ ହଜାର ଘର ସଂଖ୍ୟା। 3 ହେଲେ 3000 କେତେ ଅଛି ଆମ ପାଖରେ ସଂଖ୍ୟାଟି? 3176। 3176ର ନିକଟତମ ହଜାର ଘର ସଂଖ୍ୟା କେତେ ହେବ? ହଜାର ମାନେ ଆମେ ଏକକ, ଦଶକ, ଶତକ, ହଜାର, ଏଇ 4ଟି ସଂଖ୍ୟାକୁ ନେବା। ହଜାର ମାନେ ଆମକୁ ଏଇ ଜାଗାରେ ସବୁ କ'ଣ କରିବା ପାଇଁ ପଡ଼ିବ? 0 0 0 ଆଣିବା ପାଇଁ ପଡ଼ିବ। ଆଚ୍ଛା, 0 ମାନେ ଆମେ 176 କ'ଣ କରିବା? ଏଥିରୁ ଫାଷ୍ଟ ବିୟୋଗ କରିଦେବା। ବିୟୋଗ କଲେ ଆମ ପାଖରେ ପହଞ୍ଚିଯିବ କେତେ? 3000 ହେଇଗଲା ଆମ ପାଖରେ। ତାପରେ ଏଥିରେ ଆମେ କେତେ ମିଶେଇଲେ 4000 ପାଇବା? 3176ରେ ଆମେ କେତେ ମିଶେଇଲେ 4000 ପାଇବା? କ'ଣ କରିବା ଆମେ? 4000ରୁ 3176କୁ ଆମେ ବିୟୋଗ କରିଦେବା, ତାହେଲେ ପାଇଯିବା 10ରୁ 6 ଗଲେ 4, ଏଠି 9, 9ରୁ 7 ଗଲେ 2, ଏଠି ଆମ ପାଖରେ ବି 9 ଅଛି, 9ରୁ 1 ଗଲେ 8 ହେଲା। ତାହେଲେ ଏବେ ଆମେ କେତେ ପାଇଲେ? 824। ତାହେଲେ ଆମେ ଯଦି 824 ମିଶାଇବା 3176ରେ, ଆମେ କେତେ ପାଇବା? 4000 ପାଇବା। ତାହେଲେ ଆମେ ତା'ର କମ୍ ସଂଖ୍ୟା କେଉଁଟା? 176 ଥର କମିଲେ ଯାଇକି ଆମେ ପାଇବା 3000, 824 ବଢ଼େଇଲେ ଯାଇକି ଆମେ ପାଇବା 4000। ତାହେଲେ ନିକଟତମ ହଜାର କେଉଁଟା ହେବ? 3000ଟା ତା'ର ନିକଟତମ ହଜାର ହେବ। ବୁଝିହେଲା ପିଲାମାନେ? ତାପରେ ଯେଉଁ ପ୍ରଶ୍ନ ଗୁଡ଼ାକ ଅଛି, ଏଇଗୁଡ଼ାକ ତୁମ ପାଇଁ ହେଲା ହୋମ୍ ଟାସ୍କ। ଏଗୁଡ଼ାକ ତୁମେ ନିଜେ କରିବ। ଯେଉଁ ପିଲାମାନେ ବୁଝିପାରିଥିବେ ସେଇମାନେ ଏହାକୁ ଭଲ ଭାବରେ କରିପାରିବେ। ତୁମେ କରିସାରିଲା ପରେ ମୁଁ ୟାର ଆନ୍ସର୍ ନେକ୍ସଟ ଏକ ଭିଡ଼ିଓରେ ଅପଲୋଡ଼ କରିଦେବି ସର୍ଟସରେ। ଆଚ୍ଛା, ତାପରେ ଆମେ ଦେଖିବା ଏହା ପରେ କ'ଣ ଅଛି। ବିଜୟ ଗୋଟିଏ ସଂଖ୍ୟାକୁ ତା'ର ନିକଟତମ ଶହ ସଂଖ୍ୟାରେ ଲେଖିଲା। ସୀମା ସେହି ସଂଖ୍ୟାକୁ ତା'ର ନିକଟତମ ହଜାର ସଂଖ୍ୟାରେ ଲେଖିଲା। ଉଭୟ ସମାନ ଉତ୍ତର ପାଇଲେ। ସେମାନେ ନେଇଥିବା ସଂଖ୍ୟାକୁ ଗୋଲ ଦେଇ ଚିହ୍ନାଅ। ଏଠି ଅଛି କେତେ? 7126। ଆମକୁ ନିକଟତମ ଶହ ଦେଖିବାର ଅଛି ଏବଂ ନିକଟତମ ହଜାର। ଫାଷ୍ଟ ଆମେ ଶହକୁ ଦେଖିବା। ଶହକୁ ଦେଖିଲେ ଆମେ ତିନୋଟି ସଂଖ୍ୟା ନେବା, 1, 10, 100। ଏଇ ତିନୋଟିକୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଜିରୋ କରିବା ପାଇଁ ପଡ଼ିବ। ତାହେଲେ 7126 ପାଖରୁ 100 ବେଶୀ ପାଖ ନା 200 ବେଶୀ ପାଖ? ଏଇଟା ଦେଖିକି ଜଣାପଡ଼ୁଛି 126 ପାଖରୁ 100ଟା ଆମର ବେଶୀ ପାଖ ହୋଇଥିବ, 200ଟା ଆମକୁ କ'ଣ ହେବ? ଦୂର ଡିଷ୍ଟାନ୍ସ ଅଛି। ତେଣୁ ଆମେ 7126ରୁ କ'ଣ କରିବା? କେତେ ବିୟୋଗ କଲେ ଆମେ 7100 ପାଇବା? କେତେ ବିୟୋଗ କରିବା ଆମେ? 26 ବିୟୋଗ କରିବା। ତାହେଲେ 26 ବିୟୋଗ କରିଦେଲେ ଆମେ 7100 ପାଇବା। ଏଇଟା ହେଲା ଆମର କ'ଣ? 7126ର ନିକଟତମ ଶହ ସଂଖ୍ୟା। କେତେ ପାଇଲେ ଆମେ? 7100। ତାପରେ ଆମେ ଦେଖିବା ଏହାର ନିକଟତମ ହଜାର ଘର ସଂଖ୍ୟା। ହଜାର ଘର ସଂଖ୍ୟା ମାନେ ଆମକୁ 1, 2, 3, 4, ଚାରୋଟି ଯାକ ସଂଖ୍ୟା ନେବା ପାଇଁ ପଡ଼ିବ, କାହିଁକିନା ଏକକ, ଦଶକ, ଶତକ, ହଜାର। ଆଚ୍ଛା, ତୁମେ ମାନେ କହିଲ 7126 ପାଖରୁ 7000 ବେଶୀ ପାଖ ହେବ ନା 8000 ବେଶୀ ପାଖ ହେବ? ଏଠି ଦେଖିକି ଜଣାପଡ଼ୁଛି, ଏଠି ଯେହେତୁ 126, 7126 ଅଛି, ତାହେଲେ ଆମେ କ'ଣ କରିବା? କେମିତି ଆମେ 7000 ପାଇବା? 126କୁ ଆମେ ଯଦି ଏଠି ବିୟୋଗ କରିଦେବା ତାହେଲେ ଆମେ 7000 ପାଇବା, କିନ୍ତୁ ଅଧିକ ସଂଖ୍ୟା ଏଠି ଯୋଗ କଲେ ଯାଇକି ଆମେ 8000 ପାଇବା। ତାହେଲେ ପାଖ ସଂଖ୍ୟାଟି କିଏ ହେବ? 7000 ହେବ। ତେଣୁ ନିକଟତମ ହଜାର ଘର ସଂଖ୍ୟା କିଏ ହେଲା ଆମର? 7000। ବୁଝିହେଲା? ନିକଟତମ ଶହ ହେଲା 7100 ଏବଂ ନିକଟତମ ହଜାର ଘର ସଂଖ୍ୟା ହେଲା 7000। କିନ୍ତୁ ଏଠି ସମାନ ଆସିନାହିଁ। ଠିକ୍ ଅଛି, ତାପରେ ଦେଖିବା କେଉଁଠି ଆମର ସମାନ ଆସୁଛି, ସେଇଟାକୁ ଆମେ ଖୋଜିବା। ତାପରେ ଗୋଟେ ସଂଖ୍ୟା ଅଛି କେତେ? 7835। ୟାର ଆମେ ନିକଟତମ ଶହ କାଢ଼ିବା। ତିନୋଟି ସଂଖ୍ୟାକୁ ଯେମିତି ଏଠି କ'ଣ କରାଯିବ? ତିନୋଟି ଯାକ ସଂଖ୍ୟାରେ ଯେମିତି ଶୂନ ଆସିବ। ତାହେଲେ 7835, 7835ରେ ନିକଟତମ ଶହ ସଂଖ୍ୟାଟି କେତେ ଅଛି? 7835। 7835 ଆମକୁ ଫାଷ୍ଟ କ'ଣ କରିବା ପାଇଁ ପଡ଼ିବ? ନିକଟତମ ଶତକ ଦେଖିବା ପାଇଁ ପଡ଼ିବ। ନିକଟତମ ଶତକ ମାନେ ନିକଟତମ ଶତକ ପାଇବା ପାଇଁ ହେଲେ ଆମକୁ ଏଇ ଦୁଇଟା ସଂଖ୍ୟାକୁ ଶୂନ କରିବା ପାଇଁ ପଡ଼ିବ। ଏକ ତ ଆମେ କେତେ କରିବା? 800 କରିବା କିମ୍ବା ଆମେ 900 କରିବା। 835ର ପାଖ କେଉଁଟା ହେବ? ଯଦି ଆମେ 35କୁ ବିୟୋଗ କରିଦେବା ଆମେ ପାଇବା 800, କିନ୍ତୁ ଅଧିକ ସଂଖ୍ୟା ଯୋଗ କଲେ ଆମେ ପାଇବା 900। ତେଣୁ 7835ର ନିକଟତମ ଶତକ ସଂଖ୍ୟା କେତେ ହେବ? 7800। 7800। ତାପରେ ଆମେ ଦେଖିବା ନିକଟତମ ହଜାର କେମିତି ପାଇବା। 7835ରୁ ଆମେ ଯଦି 835 ବିୟୋଗ କରିଦେବା ଆମେ ପାଇବା 7000। ଆଉ ଆମେ କେତେ ଯୋଗ କଲେ ପାଇବା 8000? 165 ଯୋଗ କଲେ ଆମେ ପାଇବା 8000। ତାହେଲେ ସଂଖ୍ୟା କମ୍ ସଂଖ୍ୟାଟି କେଉଁଠି? 165। ତେଣୁ ଏହାର ନିକଟତମ ହଜାର ଘର ସଂଖ୍ୟା କେତେ ହେବ? 8000। ଏଥିରେ ବି ଦୁଇଟା ଯାକ ସଂଖ୍ୟା ସମାନ ଆସିନାହିଁ। ତାପରେ ଆମେ ଆଉ ଏକ ସଂଖ୍ୟାକୁ ନେବା, ଖୋଜିବା। 7030 ଆମ ପାଖରେ କେତେ ଅଛି? 7030। ନିକଟତମ ଶତକ କରିବା ଆମେ। ଶତକ କଲେ ଏଠି ଯେହେତୁ ଏଠି ବି ଶୂନ ଅଛି, ଏଠି ବି ଆମକୁ ଶୂନ କରିବା ପାଇଁ ପଡ଼ିବ, ଏଠି ବି ଶୂନ କରିବା ପାଇଁ ପଡ଼ିବ। ତାହେଲେ 7030ରୁ ଆମେ ଯଦି 30କୁ ବିୟୋଗ କରିଦେବା ଆମେ ପାଇବା 7000। 70 ଯୋଗ କଲେ ଯାଇକି ଆମେ ପାଇବା 7100। 7030 ଆମ ପାଖରେ ଅଛି। ତାହେଲେ ଆମେ 7000 କେତେବେଳେ ପାଇଗଲେ? 30କୁ ବିୟୋଗ କରିକି ଆମେ 7000 ପାଇଗଲେ। ସେମିତି ଆମେ ନିକଟତମ ହଜାର ଖୋଜିବା ପାଇଁ ହେଲେ ଚାରୋଟି ସଂଖ୍ୟାକୁ ନେବା। ତାହେଲେ ଏଠି ତିନୋଟି ଜାତୀୟ ସଂଖ୍ୟା ସେମିତି ଆମେ କ'ଣ କରିବା? ଶୂନ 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 କରିବା। ତାହେଲେ ଏଠି ବି କ'ଣ କରିବା? ସେଇ 30 ବିୟୋଗ କଲେ ଆମେ ପାଇବା 7000। କିନ୍ତୁ ଅଧିକ ସଂଖ୍ୟା ଯୋଗ କଲେ ଯାଇକି ଆମେ 8000 ପାଇବା। ହେଲେ ଏଇଠି ଆମକୁ ସଂଖ୍ୟାଟି ସମାନ ମିଳିଗଲା। ଆମେ 30 ବିୟୋଗ କଲେ ବି ପାଇଲେ 7000, ସେଇଟା କ'ଣ ନିକଟତମ ଶତକ ସଂଖ୍ୟା। ଆଉ 30 ବିୟୋଗ କଲା ପରେ ଆମେ ପାଇଲେ ସେଇ 7000 ନିକଟତମ ହଜାର ଘର ସଂଖ୍ୟା। ତାହେଲେ ଆମେ ଏଇ ସଂଖ୍ୟାଟିକୁ ଗୋଲ ବୁଲେଇବା। ସିଏ ଯେଉଁ କହିଥିଲା ଯେଉଁ ସମାନ, ଉଭୟ ସମାନ ଉତ୍ତର ପାଇଥିଲେ, ତେଣୁ ସେଇ ସଂଖ୍ୟାକୁ ଆମେ ଗୋଲ ଦେଇ ଚିହ୍ନାଇଲେ। ତାହେଲେ ଏଇ ସଂଖ୍ୟାଟି କେତେ ହେଲା ଉତ୍ତର? 7030। ବୁଝିହେଲା ପିଲାମାନେ? ତାପରେ ଯେଉଁ ସଂଖ୍ୟାଟି ଦେଇଛି ଏଥିର ନିକଟତମ ଶତକ ଆଉ ଦଶକ ତୁମେ ନିଜେ ବାହାର କରିବ। ହେଲା, ଶତକ ଏବଂ ହଜାର ଘର ସଂଖ୍ୟା ନିଜେ ବାହାର କରିବ। ଏଇଟା ତୁମ ପାଇଁ ହୋମ୍ ଟାସ୍କ ରହିଲା। ଠିକ୍ ଅଛି, ତାପରେ ଆମେ ଦେଖିବା 2 ନମ୍ବର। 2 ନମ୍ବର ସେ କ'ଣ ଦେଇଛି? ଚିନ୍ତା କରି 2ଟି ସଂଖ୍ୟା ଲେଖ ଯାହାର ନିକଟତମ ଦଶକ ସଂଖ୍ୟା ସମାନ। ଏଠି ଗୋଟେ ତୁମକୁ ଉଦାହରଣ ଦେଇଛି ଦେଖ, 19 ଏବଂ 21ର ଗୋଟିଏ ହିଁ ନିକଟତମ ଦଶକ ସଂଖ୍ୟା ହେଲା। 19 ଅଛି ଏବଂ 19 ଅଛି, 20 ଏବଂ 21। 20ର ନିକଟତମ, 20 ହେଉଛି କାହାର ନିକଟତମ ଦଶକ? 21ର ବି ନିକଟତମ ଦଶକ। 1 ବିୟୋଗ କଲେ ଆମେ 20 ପାଇବା, 19ରେ 1 ଯୋଗ କଲେ ଆମେ 20 ପାଇବା। ସେମିତି 2ଟା ସଂଖ୍ୟା ନେବା ଯାହାର ନିକଟତମ ଦଶକ ସଂଖ୍ୟା ସମାନ। ଆମେ ନେଇପାରିବା, କାହାକୁ ନେଇପାରିବା? ଆମେ ଧରାଯାଉ ନେବା 30, ତାପରେ ଏଠି ନେବା 31, ଏଇଠି ନେବା 29। ଏଇଟା ବି ହେବ ନିକଟତମ। 31ର ନିକଟତମ ଦଶ କିଏ ହେବ? 30 ହେବ। ଏବଂ 29ର ନିକଟତମ ଦଶକ କିଏ ହେବ? ସେଇ 30 ହେବ। ଆହୁରି ଗୋଟେ ସଂଖ୍ୟା ଆମେ ନେଇପାରିବା, କାହାକୁ ନେଇପାରିବା? 39, 40 ଏବଂ 41। 41ର ନିକଟତମ ଦଶକ କିଏ ହେବ? 40 ହେବ। 39ର ନିକଟତମ ଦଶକ କିଏ ହେବ? 40 ହେବ। ସେମିତି ତାପରେ ଆମେ ନେବା ନିକଟତମ ଶତକ ସଂଖ୍ୟା ସମାନ। ଶତକ ସଂଖ୍ୟା ମାନେ ଆମେ ଧରାଯାଉ 100 ନେବା, ଏଇଟା ହେଲା 99। 100 ପରେ ଆମେ ନେବା 101। 101ର ନିକଟତମ ଶତକ କିଏ ହେବ? 100 ହେବ। 99ର ନିକଟତମ ଶତକ କିଏ ହେବ? ସେଇ 100 ହେବ। ତାପରେ ଆଉ ଗୋଟେ ସଂଖ୍ୟା ନେବା, ଧରାଯାଉ ଆମେ ନେବା 200 ନେବା, 200 ନେବା। ଏଠି ନେବା 199, 200, 201। 201ର ନିକଟତମ ଶତକ କିଏ ହେବ? 200। 199ର ନିକଟତମ ଶତକ ବି ହେବ 200। ସେମିତି ତୁମେ ଆହୁରି ଅଧିକା ସଂଖ୍ୟା ନେଇକି ଦେଖିପାରିବ, ପରୀକ୍ଷା କରିପାରିବ। ତାପରେ ଆସିଲା ଆମର ନିକଟତମ ହଜାର ସଂଖ୍ୟା ସମାନ। ନିକଟତମ ହଜାର ସଂଖ୍ୟା ସମାନ ମାନେ ଆମେ ଧରାଯାଉ ନେଇଯିବା ସଂଖ୍ୟାଟିକୁ 1000। 1000ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 999। ଏଇଟା ହେଲା ଆମର 1001। ତାହେଲେ 1001ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 1001ର ଆମର ନିକଟତମ ହଜାର ସଂଖ୍ୟା କିଏ ହେଲା? 1000। ଏବଂ 999ର ନିକଟତମ ହଜାର ସଂଖ୍ୟା ସେଇ କିଏ ହେବ? 1000 ହେବ। ବୁଝିହେଲା ପିଲାମାନେ? ସେମିତି ଆମେ ଯଦି ଆଉ ଗୋଟେ ସଂଖ୍ୟା ନେବା 2000, ହେଲା 2000ର ଏଟା ହେଲା ଆମର 2001, ଏଟା ହେଲା ଆମର 1999 ହେଲା। ତାହେଲେ 1999ର ବି ନିକଟତମ ହଜାର ସଂଖ୍ୟା ହେବ 2000 ଏବଂ 2001ର ବି ନିକଟତମ ହଜାର ସଂଖ୍ୟା କିଏ ହେବ? ସେଇ 2000 ହେବ। ବୁଝିହେଲା ପିଲାମାନେ? ତାପରେ ଦେଇଛି ଆମକୁ 3 ନମ୍ବର। 3 ନମ୍ବର କ'ଣ ଦେଇଛି? ଚିନ୍ତା କରି 2ଟି ସଂଖ୍ୟା ଲେଖ ନିକଟତମ ଦଶକ ଓ ଶତକ ସଂଖ୍ୟା। 3 ନମ୍ବର କ, ଆମେ ଯଦି ସଂଖ୍ୟାଟିକୁ ନେବା 101 ଆଉ 102। 101ର ନିକଟତମ ଦଶକ ଘର ସଂଖ୍ୟା ମାନେ ଆମେ 2ଟି ସଂଖ୍ୟାକୁ ନେବା, ତାହେଲେ 1ର ନିକଟତମ ଦଶକ ସଂଖ୍ୟା କେତେ ହେବ? 10 ବା 110 ହେବ। ଆଉ ଆମେ କେତେ ସଂଖ୍ୟାଟି ନେଇଥିଲେ? 102। 102ର ବି ନିକଟତମ ଦଶକ ଘର ସଂଖ୍ୟା ହେବ 110। ତାପରେ 101ର ନିକଟତମ ଶତକ ଘର ସଂଖ୍ୟା ହେବ 100 ଏବଂ 102ର ବି ନିକଟତମ ଶତକ ଘର ସଂଖ୍ୟା ହେବ 100। ତେଣୁ ଏଇ 2ଟି ସଂଖ୍ୟାର ଦଶକ ଓ ଶତକ ସଂଖ୍ୟା ସମାନ ହେଉଛି। ବୁଝିହେଲା? ତାପରେ ଆମେ ଦେଖିବା ଖ ନମ୍ବର, ନିକଟତମ ଶତକ ଓ ହଜାର ସଂଖ୍ୟା ସମାନ। ଆମେ ଯଦି ନେବା ସଂଖ୍ୟାଟି 1001 ଆଉ ଗୋଟେ ସଂଖ୍ୟା ନେବା ଆମେ 1002, ତାହେଲେ 1001ର ନିକଟତମ ଶତକ ଆମର ହେବ 1100 ଏବଂ 1002ର ମଧ୍ୟ ନିକଟତମ ଶତକ ଘର ସଂଖ୍ୟା ହେବ ସେଇ 1100। ଏବଂ ହଜାର ଘର ସଂଖ୍ୟା ହେଲେ 1001ର ବି ନିକଟତମ ସଂଖ୍ୟା ହେବ, ହଜାର ଘର ସଂଖ୍ୟା ହେବ 1000 ଏବଂ 1002ର ବି ନିକଟତମ ହଜାର ଘର ସଂଖ୍ୟା ହେବ 1000। ତାହେଲେ ଆମେ ଦୁଇଟି ସଂଖ୍ୟାକୁ ନେଇପାରିବା। ସେମିତି ତୁମେ ଚିନ୍ତା କରିକି ବହୁତ ଗୁଡ଼ିଏ ସଂଖ୍ୟା ମଧ୍ୟ ଲେଖିପାରିବ। ତାପରେ ଦେଖିବା ନିକଟତମ ଦଶକ, ଶତକ ଓ ହଜାର ସଂଖ୍ୟା ସମାନ। ଆମେ ଯଦି ଗୋଟିଏ ସଂଖ୍ୟା ନେବା 1001, କେତେ ନେବା ଆମେ? 1001 ନେବା, 1002 ନେବା, 1003 ନେବା। ଏହାର ନିକଟତମ ଦଶକ ସଂଖ୍ୟା ସମସ୍ତଙ୍କର କ'ଣ ହେବ? 1010। ଏଇଟା ହିଁ ସମସ୍ତଙ୍କର ନିକଟତମ ଦଶକ ଘର ସଂଖ୍ୟା ହେବ। ଏବଂ ନିକଟତମ ଶତକ ଏମାନଙ୍କର କେତେ ହେବ? 1100। ଏବଂ ନିକଟତମ ହଜାର ଘର ସଂଖ୍ୟା ସମସ୍ତଙ୍କର ହେବ 1000। ହେଲେ ଆମେ ତିନୋଟି ସଂଖ୍ୟା ନେଇପାରିବା, 1001, 1002 ଏବଂ 1003। ଆଶା କରୁଛି ପିଲାମାନେ ଏଟାକୁ ଭଲ ଭାବରେ ବୁଝିପାରିଥିବ। ଆମେ ନେକ୍ସଟ ପଢ଼ିବା ଯାତାୟାତ ପୂର୍ବରୁ ଏବଂ ବର୍ତ୍ତମାନ। ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।